କ'ଣ ଆପଣମାନେ ଜାଣିଛନ୍ତି କି ପ୍ରକୃତରେ କେଉଁ ବସ୍ତ୍ର ପିନ୍ଧି ଠାକୁର ପୂଜା କରିବା ଅନୁଚିତ? ସବୁବେଳେ ମନେ ରଖିଥାନ୍ତୁ, ଚିରି ଗଲା ପରେ ସିଲେଇ କରାଯାଇଥିବା ବସ୍ତ୍ର, ପୋଡ଼ି ଯାଇଥିବା ବସ୍ତ୍ର, ଯେମିତିକି ଆମେ ଧୂପକାଠି ଦେଉଛେ ବା ଝୁଣା ଧୂପ ଦେଉଛେ ଏବଂ ତା'ର ଝୁଲ ପଡ଼ିକି କଣା ହେଇଯାଇଥାଏ ବା ପୋଡ଼ି ଯାଇଥାଏ, ତ ସେଇ ବସ୍ତ୍ର ପିନ୍ଧିକି କେବେ ବି ଆପଣ ଠାକୁର ପୂଜା କରିବେନି। ତା ସହିତ ଧୋବା ଘରୁ ଆସିଥିବା ଲୁଗା, ଛିଡ଼ି ଯାଇଥିବା ଲୁଗା, ଯେମିତି ଆମେ ଶୁଖାଉଥିବା କୌଣସି ତାର ଫାର ଲାଗିକି ଛିଡ଼ି ଯାଇଥିବ, ତ ସେଇ ବସ୍ତ୍ରରେ ଆପଣ କେବେ ବି ଠାକୁର ପୂଜା କରିବେନି। ତା ସହିତ ଦଶ ଲୁଗା, ଯେଉଁଥିରେ ଆପଣ ମୃତକଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିଥିବେ, ସେ ବସ୍ତ୍ର ପିନ୍ଧିକି ମଧ୍ୟ ଆପଣ ଠାକୁର ପୂଜା କରିବେନି। ଏକ କାନି ହେଇ ଠାକୁର ପୂଜା କରିବେନି, ମାନେ ଗୋଟିଏ କେବଳ ଲୁଗା ପିନ୍ଧି ଠାକୁର ପୂଜା କରିବେନି, ତା ସହିତ ଆପଣ ବ୍ଲାଉଜ ମଧ୍ୟ ପିନ୍ଧିବେ ଏବଂ ଓଦା ବସ୍ତ୍ରରେ ମଧ୍ୟ ଆପଣ ଠାକୁର ପୂଜା କରିବେନି। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଦଶ ତୁଠରେ ଆପଣ ତିଳ ତର୍ପଣ କରିଥିବା ଲୁଗାରେ ସିନା ଠାକୁର ପୂଜା କରିପାରିବେନି, କିନ୍ତୁ ଧରନ୍ତୁ ଆପଣ ତୁଠକୁ ଯାଇନାହାନ୍ତି, ପଛରେ ଆପଣଙ୍କ ବନ୍ଧୁ ଘରୁ ଲୁଗା ଆସିକି ଆପଣଙ୍କ ଘରେ ପହଞ୍ଚୁଛି, ତ ସେ ଲୁଗାରେ ଆପଣ ପୂଜା କରିପାରିବେ।